ଆଜି ମୁଁ ବାହାରିଛି ଜଙ୍ଗଲକୁ ଆମର ସାଙ୍ଗମାନଙ୍କ ସହିତ। ସେମାନେ ଆଗେ ଆଗେ ଯାଉଛନ୍ତି ଆଉ ମୁଁ ପଛେଇଛି ବର୍ତ୍ତମାନ। ତ କେଉଁଥିପାଇଁ ଯାଉଛୁ ଆଉ ସେଠାରୁ କ'ଣ ଆଣିବୁ, ସେସବୁ ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନରେଶ ଟୁଡୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଶେଷ ଯାଏ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ମଧ୍ୟ ଏଇଠୁ ହିଁ ଆରମ୍ଭ କରିଦେବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜଙ୍ଗଲରେ। ଆଉ ଆସିବା ମାତ୍ରେ ମୁଁ ପାଇଯାଇଛି ଗୋଟିଏ କୋଳି। ଏଇଟାକୁ ଆମର ସାନ୍ତାଳୀରେ କୁହନ୍ତି ମାଠାସୁର। ଆଉ ଛତୁ ଯାହା ମିଳୁଛି ଗୋଟେଇ ଚାଲିଛନ୍ତି ପିଲାମାନେ। ଯଦି ମୁଁ ପାଇବି, ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଝରଣାରେ ପହଞ୍ଚି ଯାଇଛୁ ଆଉ ପିଲାମାନେ ଟିକେ ପାଣି ପିଇ ଦଉଛନ୍ତି। ପାଣି ପିଇ ସାରିଲା ପରେ ପୁଣି ଆଗକୁ ବଢିବା। କୋଉଠି କ'ଣ ପାଉଛୁ ଦେଖିବା। ଆଉ ମୁଁ ବି ଟିକେ ପିଇ ଦିଏ, ତାପରେ ଆଗକୁ ଯିବା। ବର୍ତ୍ତମାନ ଛତୁ ପାଇଯାଇଛୁ। ଦେଖିବା, ତରମାଡ଼ ଏଇଟାକୁ ଓଡ଼ିଆରେ କ'ଣ କୁହନ୍ତି ମତେ ତ ଜଣା ନାହିଁ। ତ କାହିଁ କୁଆଡ଼େ ଗଲା? ଏଇଟା ଏଇଟା କଢ଼ ହେଇଛି, ଆଗକୁ ଅଛି ପ୍ରବଳ। କୋଉଠି ଦେଖିବା, ଧାଇଁକି ଯିବା। ଏଇଟା ଏଠି ଏକାଠି ତିନିଟା ଅଛି। ଗୋଟେ କିଏ ତୋଳୁଥିଲା ଯେ, ଆଉ ଏଠି ଦିଟା। ଦିଅ ଦିଅ, ତୁଳ ତୁଳ ଆମର, ଜଲ୍ଦି ଜଲ୍ଦି। ଏଠି କେତେଟା ଅଛି, ସବୁ କଢ଼ ହେଇକି ଅଛି। ଏଇରା ଏଇରାକୁ ନେଇକି କଣ କରିବା ଆମେ? ଫୁଟିଲା ପରେ ସିନା ନେବା, ବେଶୀ ଛୋଟ ଅଛି। ଚାଲ ଆହୁରି ଦେଖିବା କୋଉଠି କଣ ମିଳୁଛି। ସେଇଟା କଣ ଆସ, ଏଇରା ଥାଉ, ଏଇରା କଣ କରିବା। ଆଉ ଏଇଟା ଏତିକି ଛତୁ ହେଇଛି ବର୍ତ୍ତମାନ। ଆହୁରି ସମୟ ଅଛି, ଦେଖେଇବି କେତେ ପାଉଛୁ। ଏଇ ଜାଗା ମାନଙ୍କରେ କଣ ମିଳିପାରେ ଦେଖିବା। ପାଇଲେ କହିବି ସେ ଜିନିଷଟା କଣ ଓଡ଼ିଆରେ କୁହନ୍ତି ବୋଲି କହିବେ କମେଣ୍ଟ କରିକି। ମତେ ତ ଜଣା ନାହିଁ। ଏଇଠି କିଛି ପାଇଯାଇଛୁ ଜିନିଷ, ଏଇଥିପାଇଁ ଆସିଥିଲୁ ଆମେ। ଏଇଟା ୟାକୁ ଓଡ଼ିଆରେ କ'ଣ କୁହନ୍ତି କମେଣ୍ଟ କରିକି ଜଣାଇବେ ନିଶ୍ଚୟ। ଆଉ ଆମକୁ ତ ଜଣା ନାହିଁ। ଆମର ସାନ୍ତାଳ ଲାଙ୍ଗୁଏଜରେ ୟାକୁ କୁହନ୍ତି କାରଲା। ଛୋଟ ଛୋଟ ହେଇଛି। ଏଠି ଏତିକି, ଆଉ ଗୋଟେ ଜାଗାରେ ଅଛି ପ୍ରବଳ, ପୁରା ଗୁଦାମ ଅଛି ଆଗକୁ। ଦେଖିବା ସେଠି ଏଇ ବର୍ଷ ମିଳୁଛି କି ନାହିଁ। ଗତ ବର୍ଷ ବହୁତ ଆଣିଥିଲୁ ସେଇ ଜାଗାରୁ। ମୁଁ ବର୍ତ୍ତମାନ ପଥର ତଳେ ଅଛି ଆଉ ଉପରେ ପିଲାମାନେ ଆମର ଚଢ଼ିଛନ୍ତି। କୁଆଡ଼େ ଗଲୁ? ଦେ ଠିଆ ହଉ। କାହିଁ ଗଲୁ ଏ? ଏଇଟା ଏଇଠି ପିଲାଟା ଆମର ପୁରା ପଥର ଉପରେ ଚଢ଼ି ଯାଇଛି। କେଡ଼େ ବଡ଼ ପଥର ଦେଖନ୍ତୁ। ଏଇ ଜାଗାରେ ଖାଲି ଧଳା ପଥର ଅଛି ପ୍ରବଳ, ଚାରିଆଡ଼େ ପୁରା। ପିଲାମାନେ ସବୁ ଏମିତି ବାଣ୍ଟି ହେଇକି ଯାଉଛନ୍ତି। ଯିଏ ଯୋଉଠି ପାଉଛୁ ଡାକିଦେଲେ ପଳଉଛୁ। ବର୍ତ୍ତମାନ ପାହାଡ଼ରୁ ଓହ୍ଲେଇକି ପଡ଼ିଆରେ ପହଞ୍ଚିଗଲୁ। ଗୋଟିଏ ଜାଗାରେ ଗୋଟେଇ ସାରିଲୁ ଯେତିକି ଥିଲା। ବର୍ତ୍ତମାନ ଦେଖିବା ଆଉ ଗୋଟିଏ ଜାଗାରେ। ସେଇ ଜାଗା ପହଞ୍ଚିଲେ ଦେଖେଇବି କେତେ ମିଳୁଛି କେତେ ନାହିଁ। ଆଉ ବାଟରେ ଯାହା ଛତୁ ମିଳିବ ସବୁ ଗୋଟେଇବା ଆଉ ସଡ଼େ କରିବା। ଏଠି ଗୋଟେ ଫଳ ପାଇଛି ଦେଖନ୍ତୁ। ଏଇଟା କି ଫଳ? ଜାମୁକୋଳି ପରି ଦେଖାଯାଉଛି, କିନ୍ତୁ ଜାମୁକୋଳି ନୁହଁ ଏଟା। ୟାର ପତ୍ର ହେଉଛି ଏମିତି, ଠିକ୍ ସେଇ ଜାମୁକୋଳି ପତ୍ର ଭଳିଆ ହେଇଯାଇଛି ପତ୍ର ବି, କିନ୍ତୁ ଟିକେ ଅଲଗା। ଆଉ ପ୍ରବଳ ଫଳିଛି ପୁରା, ବର୍ତ୍ତମାନ ପାଚିବାର ଲାଗିଛି। ପାଚୁଛି ଏବେ, ତାଜା ତାଜା, ପୁରା ଲାଲ ଲାଲ ଆଉ କଳା ନାଲି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଉ ଗୋଟେ ଜାଗାକୁ। ଏଇଠି ମଧ୍ୟ ଅଛି ଏଇଭଳି କିଛି, ଏମିତି ତୋଡ଼ା ଯାଏ ୟାକୁ। ଏଇଟା କେବଳ ଖାଲି ପଥର ଜାଗାରେ ହିଁ ହୁଏ, ଗଛ ହୁଏ ଏଇଭଳିଆ ଖାଲି ଚଟାଣରେ। ଏଇମାନଙ୍କର ଅଛି କିଛି କିଛି। ପୁରା ପାହାଡ଼ ଉଠୁ ଉଠୁ ପୁରା ଥକିଗଲୁ, ଝାଡ଼ ନାଳରେ ପୁରା ଭିଜି ଯାଇଛି। ବର୍ତ୍ତମାନ ଟିକେ ବସିବା, ତାପରେ ଯିବା ପୁଣି ତଳକୁ। ଗତ ବର୍ଷ ଏଇମାନଙ୍କର ପ୍ରବଳ ହେଇଥିଲା ଗଛ, ଏଇ ବର୍ଷ ବହୁତ କମ୍ ଅଛି। କଅଁଳିଆ କଅଁଳିଆ ଦେଖିକି ତୋଳିବା। ᱢᱮᱱᱟᱜ ᱫᱚ ᱢᱮᱱᱟᱜ ᱜᱮᱭᱟ ᱦᱩᱱᱟᱹᱝ ᱪᱮ ଏଇଭଳିଆ ଲମ୍ବା ଲମ୍ବା ହେଇଥିବା ଦରକାର। ଏବେ ପୁରା ଜଙ୍ଗଲ ମଝିରେ ଅଛୁ, ଚାରିଆଡ଼େ ଜଙ୍ଗଲ। ପିଲାମାନେ ତୋଳୁଛନ୍ତି ତଳେ। କିଛି କିଛି ଅଛି ଏଇ ଜାଗାରେ, ଗୋଟେ ଦୁଇଟା। ୟା ପୂର୍ବରୁ ଏଇ ଉପରେ ଥିଲୁ। ଆଉ ମୁଁ ଧରିଛି ଏତିକି, ଏଇ ଏତିକି ସାମାନ ଅଛି। ବର୍ତ୍ତମାନ ମୁଁ ଅଛି ପାହାଡ଼ର ପୁରା ଟପ୍ରେ, ପୁରା ଉପରେ। ଏଠୁ ପୁରା କ୍ଲିଅର ଦେଖାଯାଉଛି ଆମ ଗାଁଟା। ଏଇଟା ହେଉଛି ଜିୱାଙ୍ଗ ସାହି, ସେପଟଟା ବଡ଼ ସାହି, ତଳ ସାହି, ଆଉ ଇଆଡ଼େ ଗୋଟେ ସାହି ଅଛି ଆମର। ପୋଖରୀଟା ତ ପୁରା ଜଣାପଡ଼ୁଛି। ଏଇଟା ଏଇଟା ହେଉଛି ପୋଖରୀ, ଆଉ ଏପଟେ ଗୋଟେ ଗାଁ ଦେଖାଯାଉଛି। ବର୍ତ୍ତମାନ ଆମେ ପାହାଡ଼ରୁ ଓହ୍ଲେଇବୁ। ଯେତିକି ଆମେ କରଲା ଖୋଜିବା କଥା ଖୋଜିଲୁ, ଯେତିକି ମିଳିବା କଥା ମିଳିଲା। ଆଉ ଗୋଟେ ଡେଞ୍ଜର ଜାଗା ପୁରା ରହିଗଲା, ସେଇ ଜାଗାକୁ ମୁଁ ଆଜି ଯାଇପାରିଲି ନାହିଁ। ତ ଆମେ ଦୁଇ ଭାଗରେ ଭାଗ ହେଇଗଲୁ ଲୋକ, ପାଖାପାଖି 11 ଜଣ ଥିଲୁ। ତ ଆମ ଦଳର ଆମେ 4-5 ଜଣ ଥିଲୁ, ଆଉ ଗୋଟେ ଦଳର ସେମାନେ ଆଉ କିଛି ଲୋକ ଥିଲେ। ସେମାନେ ସେଇ ଜାଗାକୁ ଗଲେ, ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ। ସେଇଥିପାଇଁ ସେ ଜାଗାକୁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ତ ଏଇ ଜାଗାରେ ଆସିକି ପୁରା ଭାଲୁ କି ଘୁଷୁରୀ, ଭାଲୁ ହେଇଥିବ। ଭାଲୁ ମାନେ ସିନା ଆମର ଉଇ ଖାଆନ୍ତି, ସବୁ ରାମ୍ପିକି କେମିତି କରିଛନ୍ତି ଦେଖନ୍ତୁ। ଏଇମାନଙ୍କର ସେ ଘଷି ହେଇଛି ପୁରା ଚିକଣ। ଏଟା ଘୁଷୁରୀ ବୋଧେ ହେଇଥିବ କି କ'ଣ, ପୁରା ଚିକଣ କରିଦେଇଛି। ଏଇମାନଙ୍କର ଶୋଉଛନ୍ତି, ଏରା ଖାଲ ହେଇଛି, ଜଣାପଡ଼ୁନି, ଖାଲ ହେଇଛି ଏଇମାନଙ୍କର ପୁରା। ଏବେ ଜଙ୍ଗଲରୁ ଓହ୍ଲେଇ ସାରିଲୁ ପୁରା। ଓହ୍ଲେଇଲା ପରେ ଭୋକ ପ୍ରବଳ, ତ ସେଇଥିପାଇଁ ଟିକେ କୁସୁମ ଖାଇବା। କୁସୁମ ଗଛ ପାଖକୁ ଆସିଛି, ଟିକେ ଚଢ଼ିକି ତୋଳିବା ଆଉ ଖାଇବା। ବର୍ତ୍ତମାନ ବାଣ୍ଟା ବାଣ୍ଟି ଚାଲିଛି ଆମର। ରାମ ବାବୁ ବାଣ୍ଟୁଛନ୍ତି। ଆଉ ଏପଟେ ଆମର କୁସୁମ ବି ତୋଳିଥିଲୁ ବହୁତ ଗୁଡ଼ାଏ। ଏଠି ଭଣଜା ଆମର ପୁରା ଡାଳ ସହ ଖାଉଛି କୁସୁମ, ପୁରା ଖାଇ ଖାଇ ସେ ସାରିଦେଲାଣି ଗୋଟେ ଡାଳ, ଗୋଟେ ଡାଳର ସବୁ କୁସୁମ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ ନିହାତି। ଆଉ ନୂଆ ଆସିଥିବା ସାଙ୍ଗମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।